नदी कुलिया को डराउची सुवर्णरेखा आतंकित अवस्था रे बास करंती नदीकुलियावासी जल संपद विभाग साजिची निरवद्रष्टा भोगराई ब्लॉक रे सुवर्णरेखा नदी तटरे कूल लंघिबार लागिची उलुडा थारु भोगराई पर्यंत नदी कूल रे पाखा पाखी 10 रु ऊर्ध ग्राम बन्या समय रे आतंकित भाबे रहितांती वर्षा दिन आसिले नदीकूलिया लोके सुवर्णरेखार कराल रूप देखि भयभीत होई पड़ती धनजीवनर सुरक्षा पाई राति अनिद्रा हुंती ग्रामवासी सरकार नदीकूलिया सुरक्षा पाई कोटि कोटि टंका पथर बंध तयारी करथुबा बेले ठिकादार और जंत्री सला सुतरा रे निम्नमान काम होउछि बोली पथर सबू प्रखर नदी सूत्र रे फासी जाउछि बोली ग्रामवासी अभियोग करचंती ଧର ବନ୍ୟା ଆସିଲେ ଲୋକେ ବଡ଼ ଆତଙ୍କିତ ରହନ୍ତି ଯେଉଁ ପଥର ସ୍ପର ହୋଇଥିଲା ସେ ପଥର ସ୍ପର ଗୁଡ଼ିକ ଠିକ୍ ଭାବରେ କାମ କରୁନାହିଁ ପଥର ସ୍ପର ଗୁଡ଼ିକ ଭାଙ୍ଗିଗଲାଣି ତାକୁ ରିପେୟାର ହେବା ଦରକାର ଆଉ ଅଧିକା ପଥର ସ୍ପର ହେଠି ହେବା ଉଚିତ ଏ ବନ୍ୟା ଆସିଲେ ଚାଷବାସ କ୍ଷୟକ୍ଷତି ହେଉଛି ତା ପାଇଁ ସରକାର ଠିକ୍ ରକମ ଉପଯୁକ୍ତ ଥଇଥାନ କରାଯାଉନି ଚାଷୀ କେତେ କ୍ଷତିରେ ଅଛନ୍ତି ସେ କଥା ସରକାର ବୁଝିବା ଦରକାର ଏବଂ ଲୋକଙ୍କ ଉପରେ ଯେଉଁ ଋଣ ସବୁ ଅଛି ଯେଉଁ ଚାଷୀ ଋଣ କରିଥିଲେ ତାଙ୍କୁ ନ ସୁଝିଲେ ତାଙ୍କ ଘର କୁରକ ହୋଇଯାଉଛି ତେଣୁ ଚାଷୀମାନଙ୍କୁ ସହଯୋଗ ନ କଲେ ଇଏ ଦେଶ ଭୁଷୁଡ଼ି ପଡ଼ିବ ବନ୍ୟା ଆସିଲେ ସାର୍ ଏଠି ପାଣି ଆମର ସବୁ ଏଠି ପୁରା ଏ ବାଡ଼ି ବୁଡ଼ିଯାଉଛି ଆଉ ବନ୍ଧ ବନ୍ଧ ଭାଙ୍ଗିଯାଉଛି ସରକାର ଯେଉଁ ପଥର ପ୍ୟାଚିଂ କରୁଛନ୍ତି ସେ ପଥର ପ୍ୟାଚିଂ ଠିକ୍ ଭାବରେ ହେଉନି ଧସି ଯାଉଛି ଏ ବର୍ଷ ପ୍ୟାଚିଂ ପାଇଁ କାମ ଆସିଥିଲା ସେ କାମ ଅଧା ହୋଇକି ରହିଗଲା ଆଉ କାମ ହୋଇପାରୁନି ତେଣୁ ଏଇର ବହୁତ ଦୈନନ୍ଦିନ ଜୀବନରେ ଆମେ ବାସ କରୁଛୁ ଆଉ ବନ୍ୟାରୁ ନଦୀକୁଳିଆଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ 12 ସ୍ପର ସହିତ ପଥର ବନ୍ଧ କରାଯାଇଥିଲା ବନ୍ୟା ସମୟରେ ଏହି ପଥର ସ୍ପର ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଉଛି ନଦୀ ବନ୍ଧ କଡ଼କୁ ପାଣି ମାଡ଼ି ଆସିବା ଦ୍ୱାରା କିଛି ଘାଇ ସୃଷ୍ଟି ହୁଏ ଭାଗମାପର କମ୍ ବେଶୀ ଓ ଛୋଟ ଛୋଟ ପଥରରେ ସ୍ପର ନିର୍ମାଣ ହେଉଥିବାରୁ ସେସବୁ ପଥରକୁ ପାଣି ସ୍ରୋତରେ ନଦୀକୁ ଟାଣି ନେଉଛି ଗତବର୍ଷ ବନ୍ୟାରେ 11 ସ୍ପରଟି ନଷ୍ଟ ହୋଇଥିଲା ଏଥିପାଇଁ ଚଳିତ ବର୍ଷ ଜଳ ସମ୍ପଦ ବିଭାଗ ତରଫରୁ ମରାମତି ପାଇଁ ଟଙ୍କାର ଅଟକଳ ମଧ୍ୟ ହୋଇଥିଲା ମାତ୍ର ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଛି ଏ ବାବଦରେ ଜଳ ସମ୍ପଦ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ ସରକାରଙ୍କର କାମ ପ୍ରତ୍ୟେକ ବର୍ଷ ଆସୁଛି କିନ୍ତୁ କାମ ଠିକ୍ ଠିକ୍ ଭାବରେ ବିନିଯୋଗ ହେଉନାହିଁ ସମ୍ପୂର୍ଣ୍ଣ ପଇସା କୁଆଡ଼େ ଯାଉଛି ସେ କଥା କେହି ଜାଣିପାରୁନାହାନ୍ତି ଆମେ ମାନେ ଗ୍ରାମବାସୀ କିଛି ଜାଣିପାରୁନୁ ସେମାନେ କାମ କରି ଚାଲି ଯାଉଛନ୍ତି ସେ ଭାଙ୍ଗିକି ଭୁଷୁଡ଼ି ଯାଉଛି ଭାଙ୍ଗୁଛି ବନ୍ୟାରେ ଭାଙ୍ଗି ଯାଉଛି ବନ୍ୟା ଆସିଲେ ଯଦି ଆମ ଆର୍ବରୀ ବୋଲ୍ଡର୍ରେ କାମ ହେବ ତାହେଲେ କୌଣସି ପ୍ରକାର ଭାଙ୍ଗିବାର ଚାନ୍ସ ନାହିଁ କିନ୍ତୁ ସେଗୁଡ଼ାକ ଛୋଟ ଛୋଟ ବୋଲ୍ଡର୍ ପକାଇକି କାମ କରିଦେଉଛନ୍ତି ଯାହାଫଳରେ କି ଭାଙ୍ଗି ଯାଉଛି ଏଇ କିଛି ଦିନ ପୂର୍ବରୁ ଗୋଟେ ସ୍ପର୍କ ହେଉଥିଲା 12 ସ୍ପର୍କ ସେ ସ୍ପର୍କରେ କାମ ଠିକାଦାର କାମ ଛାଡ଼ିକି ପଳାଇଗଲା ସେ ଏପର୍ଯ୍ୟନ୍ତ ଆସୁନି କି କାମଟା ବି କରୁନାହିଁ ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ଆସିଯିବ ବର୍ଷା ଦିନ ଆସିଗଲା ମାତ୍ରେ ବନ୍ୟା ଆସିବ ବନ୍ୟାର ଯେଉଁ ଗର୍ଜନ ସେ ଗର୍ଜନ ଆମେ ଏଠି ଡରରେ ଭୟରେ ଆମେ ରହିପାରୁନୁ ଏ ବନ୍ୟା ସମୟରେ ବନ୍ୟା ଆସିଲେ ଯେଉଁ ନଦୀ ବନ୍ଧ ଆମର ବା ସ୍ପର୍ ଯେଉଁ ସରକାରଙ୍କ ତରଫରୁ ହେଇଛି ନା ସେଇଟା ନିମ୍ନମାନର ହେଇଛି ଯାହାଫଳରେ କ'ଣ ଛୋଟ ଛୋଟ ପଥର ସେମାନେ ଫିଙ୍ଗୁଛନ୍ତି ସେଇଟା ସୁରକ୍ଷା ନୁହେଁ ପାଣି ଦେଖିଲା ମାନେ ପଥର ବାହାରି ପଳାଇଲା ତେଣୁ ଏଇ ଡର ପିଲା ଛୁଆ ନେଇକି ଆମେ କେମିତି କ'ଣ କେମିତି ସୁରକ୍ଷା ଭାବରେ ରହିପାରିବା ସରକାର ଏ ଦିଗରେ କେତେବେଳେ ବି ଧ୍ୟାନ ଦେଉନାହାନ୍ତି ଯେ ପଇସା ଦେଉଛନ୍ତି କିନ୍ତୁ କାମ କ'ଣ କେମିତି ହେଉଛି ସେଇଟାକୁ ସେ ଧ୍ୟାନ ଦେଉନାହାନ୍ତି ଆଉ ଏବେ କ'ଣ ହେଲେ ଅଫିସର ଗୁଡ଼ା କ'ଣ ହେଲେ ସେମାନେ କେମିତି ପକେଟରୁ ପଇସା ପୁରେଇବେ ତାଙ୍କ ପକେଟ ପୁରିଗଲା ପରେ ଲୋକଙ୍କ କଥା କେହି ବୁଝୁନାହାନ୍ତି ଚଳିତ ବର୍ଷ ବନ୍ୟା ଆସିବା ପୂର୍ବରୁ କୌଣସି ପଦକ୍ଷେପ ନ ନିଆଗଲେ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇନପାରେ କାହିଁକିନା ଜଳ ସମ୍ପଦ ବିଭାଗ ନଈକୁଳିଆର ସ୍ୱାର୍ଥ ସହିତ ଖେଳୁଛି ଆଉ ଏହି ବଡ଼ ଧରଣର ବିପଦ ପ୍ରତି ପ୍ରଶାସନ କେତେ ତପ୍ତର ଆଉ ଯତ୍ନବାନ ହୋଇ ନଈକୁଳିଆକୁ ସୁରକ୍ଷା ଯୋଗାଉଛି ତାହା ଦେଖିବାକୁ ବାକି ରହିଲା ଆଉ କିଛିଦିନ ପରେ ନଦୀରେ ଆସିବ ବନ୍ୟା ଏ ବନ୍ୟା ଦାଉରୁ ନଈକୁଳିଆବାସୀଙ୍କୁ କେତେ ସୁରକ୍ଷା ଯୋଗାଉଛନ୍ତି ସରକାର ତାହା ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତି ଅର୍ଗସ୍ ନ୍ୟୁଜ୍